ସାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଆଜି ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ। ସାରା ବିଶ୍ୱର ନଜର ଆଜି ଓଡ଼ିଶା ଉପରେ ଏବଂ ଓଡ଼ିଶାରେ ୱାର୍ଲଡ କପ୍ ହକିର ଟୁର୍ଣ୍ଣାମେଣ୍ଟ ଚାଲିଛି ଏବଂ ତାଙ୍କର ଯେଉଁ ଟିମ୍ ସବୁ ଆସିଛନ୍ତି ସାରା ବିଶ୍ୱରୁ ଖେଳିବା ପାଇଁ ଆମ ଓଡ଼ିଶାକୁ, ସେମାନଙ୍କୁ ବେଷ୍ଟ ୱିଶେସ୍ ଜଣାଇବା ପାଇଁ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ। ପ୍ରାୟ 15 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚର୍ଟି, ପ୍ରାୟ 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିବା ପାଇଁ।